ଗୋଟିଏ ଦିନରେ ସର୍ବାଧିକ 156 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 50 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 153, ସ୍ଥାନୀୟ ଅଞ୍ଚଳରୁ 3 ଜଣ ଚିହ୍ନଟ। ରାଜ୍ୟରେ ଆଜି ସର୍ବାଧିକ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 129 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 156 ଜଣ ରୋଗୀ ଚିହ୍ନଟ ହେବା ରାଜ୍ୟ ପାଇଁ ଚିନ୍ତାର ବିଷୟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2104କୁ ବୃଦ୍ଧି ପାଇଛି। ମୋଟ 19ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଏହି ନୂଆ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ଭୂତାଣୁର ମାମଲା ବଢି ବଢି ଚାଲିଛି। ଦେଶରେ କରୋନା କଟକଣା କୋହଳ ହେଉଥିବା ବେଳେ ରାଜ୍ୟରେ ବଢୁଛନ୍ତି ସଂକ୍ରମିତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 153 ଜଣ ଓ ସ୍ଥାନୀୟ ବାସିନ୍ଦା 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 50 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 17, ଯାଜପୁରରୁ 11, ଖୋର୍ଦ୍ଧାରୁ 3, କେନ୍ଦ୍ରାପଡ଼ାରୁ 50, କଟକରୁ 20, ଜଗତସିଂହପୁରରୁ 14, ଭଦ୍ରକରୁ 7, ବଲାଙ୍ଗୀରରୁ 2 ଜଣ, ନୟାଗଡ଼ରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ, ବୌଦ୍ଧରୁ ଜଣେ, ନୂଆପଡ଼ାରୁ 3 ଜଣ, ମୟୂରଭଞ୍ଜରୁ 3 ଜଣ, କେଉଁଝରରୁ ଜଣେ, କନ୍ଧମାଳରୁ 9 ଜଣ, ମାଲକାନଗିରିରୁ ଜଣେ, ସେହିପରି ସମ୍ବଲପୁରରୁ 2 ଜଣ, ବରଗଡ଼ରୁ 3 ଜଣ, ସୋନପୁରରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 969ରେ ପହଞ୍ଚିଛି। ତେବେ 1126 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରପକ୍ଷରେ 7 ଜଣଙ୍କର ମୃତ୍ୟୁ ଘଟିଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।